ମତେ ଟିକେ ଜାଣିପାରୁଛି ପ୍ରବଳ ଶୋଷ ଏମିତି ବିକଳ ହେଇଗଲୁ ପାଇକି ଅଗ କାମୁଡ଼ିଛି। ଆଉ ଡେରି କରନି, ଆଉ କଣ୍ଟ୍ରୋଲ ହେଇପାରୁନି। ଗାଡ଼ି ପକା, ଜଲ୍ଦି କାଢ଼, ଆଉ ଡେରି କରନି, ଜଲ୍ଦି କାଢ଼। ଶୋଷ ମାନେ ପ୍ରବଳ ଶୋଷ। ତମକୁ ଦେଖିଲା ପରେ ମୋ ଶୋଷ ବଢି ଯାଇଛି, ସବୁ କାମୁଡ଼ିକି ଛିଣ୍ଡେଇ ଦେବି। ଜଲ୍ଦି କାଢ଼, ଜଲ୍ଦି କାଢ଼। ଇଏ ନାଳ ଭାଇ, ଇଏ ତମକୁ ଦେଖିଲା ପରେ ମୋ ଶୋଷ ବଢି ଯାଉଛି। ନାଳ ଭାଇ ଆଉ ଡେରି କରନି, ଯାହା ରଖିଛୁ ଜଲ୍ଦି କାଢ଼ି ପକାଅ। ସେ ବୁଢ଼ା ଆସିବା ପୂର୍ବରୁ ଆଜି ଶୋଷ ମେଣ୍ଟି ଯିବା ଦରକାର। ମୁଁ ଯାଇ କବାଟଟାକୁ ଦେଇ ଦଉଛି, ଜଲ୍ଦି କାଢ଼। दिल सर सर पानी बाजी देह मोर खुले हेलने संसद लागे कलकल लागे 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 खुले हेलने फिटिंग करती तू कौन कर तू कबाटा खोल में इलो कबाटा काई बोलत करियो पूरा डाकुची ତୁ ବୁଢ଼ା ଡାକୁ ତ ନୁହଁ ସିନା ବିକ୍ରି କରିବ ପାଣି ବାହାରି ଆଲୋ ପାଣି ବାହାରିଲା ଯେ ବୁଢ଼ା ଅଟକିବନି। ପାଣିର ବାହାରିବ ପୁରା ମତେ ଦେବନି ଆରେ ମତେ ଆରେ ମତେ ଛେଚି ଦବ ବୁଢ଼ା। ଆରେ ଛାଡ଼ ଆରେ ଛାଡ଼ ବୁଢ଼ା ମତେ ଛେଚି ଦବ। इलो गली इलो बक्स इलो इलो से टैप रे पाइप फिटिंग करती ना माइक ना तो थे फिटिंग करछबे ए बड्डा तो माइक ना इलो कबाटा खोल हे नाल भाई कौन करिबा मो मुंडरे किछ बुझिबा देखा जाउनी। मु कोन करबी ଗୋଟେ କାମ କର कोन करबी की काम करबी ବଡ଼ ଫୋନ ମୁଁ ଗୋଟେ ଜିନିଷ ଦେଖୁଛି। ତମେ ଜଲ୍ଦି କିଛି ଗୋଟେ ଭାବ। ହେ କୃଷ୍ଣ ଗୋବିନ୍ଦ ଚକ୍ର ଧର ମତେ ରକ୍ଷା କର ପ୍ରଭୁ ରକ୍ଷା।